ମହାତ୍ମା ଗାନ୍ଧୀ ଜାତିର ପିତା, ଅହିଂସା ଥିଲା ତାଙ୍କର ଅସ୍ତ୍ର, ସେ ହିଁ ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଭଗୀରଥ, ଦେଶର ଅମୂଲ୍ୟ ରତ୍ନ। କାଳକାଳ ଲାଗି ସେ ସର୍ବମାନ୍ୟ ନେତା, ଏକ ଅଭିନବ ଚିନ୍ତାଧାରାର ମହାନାୟକ, ଯୁଗ ସ୍ରଷ୍ଟା ଭାବେ ତାଙ୍କ ବିଚାର ଓ ଆଦର୍ଶ ଲାଗି କେବଳ ଦେଶ ନୁହେଁ ବିଦେଶରେ ବି ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସାଧାରଣରେ ସମସ୍ତେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି କହୁଥିଲେ। ମହାତ୍ମା ମାନେ ମହାନ ଆତ୍ମା। ନାମ ତ ଅନେକ ଥିଲା, ହେଲେ ବ୍ୟକ୍ତିତ୍ୱ ଗୋଟିଏ। ସେହି ଜାତିର ଜନକଙ୍କର 150ତମ ଜୟନ୍ତୀ ଅବସରରେ ଆସନ୍ତୁ ଜାଣିବା ଆଉ କିଛି। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀ। ମୋହନଦାସ କରମଚନ୍ଦ ଗାନ୍ଧୀ ଜଣେ ପରମ ଦେଶଭକ୍ତ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଯିଏ ଭାରତକୁ ସ୍ୱାଧୀନତା ଆଣିବାରେ ସାଜିଥିଲେ ଅଗ୍ରଗଣ୍ୟ। ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱରେ ଠିକ୍ ସେହିପରି ଝଲକ ଦେଖିବାକୁ ମିଳିଥିଲା। ଗାନ୍ଧିଜୀ ଭିନ୍ନ ଭିନ୍ନ ନାମରେ ପରିଚିତ ଥିଲେ, ଯେପରିକି ମହାତ୍ମା ଗାନ୍ଧୀ, ବାପୁଜୀ ଏବଂ ରାଷ୍ଟ୍ରପିତା। 1869 ଅକ୍ଟୋବର 2 ତାରିଖରେ ଗୁଜରାଟର ପୋର ବନ୍ଦରଠାରେ ଏକ ହିନ୍ଦୁ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ଭାରତବର୍ଷରେ ତାଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ପଦ୍ଧା ଉନକା ଛୋଟା ସା ଔର ସରପଟ ଉନକି ଚାଲ ରେ, ଦୁବଲେ ସେ ପତଲେ ସେ ଥେ ବୋ ଚଲତେ ସିନା ତାନ ଗେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଅହିଂସା ଓ ସତ୍ୟାଗ୍ରହ ପଥ ଅନୁକରଣ କରିବାକୁ ସଦା ସର୍ବଦା ଗୁରୁତ୍ୱ ଦେଇଥିବା ଗାନ୍ଧିଜୀଙ୍କର ଗୋରା ସରକାରଙ୍କ କବଳରୁ ମୁକ୍ତି ଦେବାରେ ଥିଲା ଅବର୍ଣ୍ଣନୀୟ ଭୂମିକା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ତାହା ଥିଲା ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ ଦ୍ୱାରା ଭାରତରେ ଆରମ୍ଭ ହୋଇଥିଲା ଗାନ୍ଧୀବାଦର ଯୁଗ। ସ୍ୱାଧୀନତା ସଂଗ୍ରାମ ସମୟରେ ଅସହଯୋଗ ଓ ଭାରତ ଛାଡ଼ ଆନ୍ଦୋଳନର ଲକ୍ଷ୍ୟ ଥିଲା ସମଗ୍ର ଭାରତୀୟଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ଏକାଠି କରିବା। ଗାନ୍ଧିଜୀଙ୍କ ବାର୍ତ୍ତାରେ ଅସହଯୋଗ ଆନ୍ଦୋଳନ ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ଏକାଠି ହୋଇ ବ୍ରିଟିଶ ସାମଗ୍ରୀ ବ୍ୟବହାରକୁ ବନ୍ଦ କରିବାକୁ ଲୋକଙ୍କୁ ମଧ୍ୟ ଡାକରା ଦେଇଥିଲେ ଗାନ୍ଧୀ। I regard myself as a soldier, though a soldier of peace. I know the value of discipline and truth. I must ask you to believe me when I say that I have never made a statement of this description, that the masses of India, if it became necessary, would resort to violence. 1922 ଫେବୃଆରୀରେ ଉତ୍ତରପ୍ରଦେଶର ଚୌରି ଚୋରାଠାରେ ହୋଇଥିବା ହିଂସାକାଣ୍ଡ ଆନ୍ଦୋଳନକୁ ବନ୍ଦ କରିବାକୁ ବାଧ୍ୟ କରିଥିଲେ। ପରେ 10 ତାରିଖରେ ଗାନ୍ଧୀଙ୍କୁ ଗିରଫ କରାଯିବା ସହ ରାଷ୍ଟ୍ରଦ୍ରୋହର ଆରୋପ ଲାଗିବା ସହ 6 ବର୍ଷ ଜେଲ୍ ଦଣ୍ଡ ଶୁଣାଣି ହୋଇଥିଲା। ହେଲେ 2 ବର୍ଷ ଜେଲ୍ରେ ରହିବା ପରେ ସେ ବାହାରକୁ ଆସିଥିଲେ। ଦିନକୁ ଦିନ ଗାନ୍ଧିଜୀଙ୍କ ନେତୃତ୍ୱରେ ସାରା ଦେଶରେ ଇଂରେଜ ସରକାରଙ୍କ ବିରୋଧରେ ଶାଣିତ ହୋଇଥିଲା ସ୍ୱର। ଏହିଭଳି ପରିସ୍ଥିତି ହେଲା, ବାଧ୍ୟ ହୋଇ ବ୍ରିଟିଶ କ୍ୟାବିନେଟ୍ 1946 ସ୍ୱାଧୀନତା ପ୍ରଦାନ କରିବା ଲାଗି ନେଇଥିଲେ ନିଷ୍ପତ୍ତି। ଶେଷରେ 1947 ଅଗଷ୍ଟ 15 ଭାରତକୁ ମିଳିଥିଲା ସ୍ୱାଧୀନତା। ଗୋପବନ୍ଧୁ ଦାସଙ୍କ ନିମନ୍ତ୍ରଣକୁ ସାଦରରେ ଗ୍ରହଣ କରିଥିଲେ ଗାନ୍ଧିଜୀ। 1923 ମାର୍ଚ୍ଚ 23 ପତ୍ନୀ କସ୍ତୁରବା, କନିଷ୍ଠ ପୁତ୍ର ଦେବଦାସ ଏବଂ ଆଉ କେତେଜଣ ସହଯୋଗୀଙ୍କ ସହ ପ୍ରଥମେ ଓଡ଼ିଶା ଗସ୍ତରେ ଆସି କଟକ ସହରରେ ପହଞ୍ଚିଥିଲେ ବାପୁ। ସନ୍ଧ୍ୟାରେ କାଠଯୋଡ଼ି ନଦୀ କୂଳରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରୁ ଗାନ୍ଧିଜୀଙ୍କ ବାଣୀକୁ ଗ୍ରହଣ କରି ବହୁ ଛାତ୍ର ଇଂରେଜ ସରକାରଙ୍କ ବିରୋଧରେ ହୋଇଥିବା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେହିପରି 26 ମାର୍ଚ୍ଚ ଗାନ୍ଧିଜୀ ପୁରୀରେ ପହଞ୍ଚି ସମୁଦ୍ର ବାଲିରେ ଏକ ବିରାଟ ସାଧାରଣ ସଭାର ଉଦ୍ବୋଧନ ଦେବା ପରେ 27 ତାରିଖରେ ଗୋପବନ୍ଧୁଙ୍କ ସହ ପୁରୀ ଜିଲ୍ଲାର କେତେକ ଦୁର୍ଭିକ୍ଷ ପ୍ରପଡ଼ିତ ଅଞ୍ଚଳ ଗ୍ରସ୍ତ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଅନେକ ଥର ଓଡ଼ିଶାକୁ ଆସିଥିଲେ ଗାନ୍ଧିଜୀ, ଯାହାର ସ୍ମୃତି ସବୁ ଆଜି ବି ଉଜ୍ଜୀବିତ। ଏବେ ନଜର ପକାଇବା ଗାନ୍ଧିଜୀଙ୍କର କିଛି କଥା, ଯାହା ସବୁବେଳେ ଦେଇଥାଏ ଜୀବନରେ ପରିବର୍ତ୍ତନର ବାର୍ତ୍ତା। ଗାନ୍ଧିଜୀ ସବୁବେଳେ କହୁଥିଲେ, ମାନବତା ଉପରେ କେବେ ବିଶ୍ୱାସ ହରାଇବା କଥା ନୁହେଁ,
मानवता होची महासागर समान। जदि महासागर रे किछि बुंदा पानी दूषित हुए तेबे महासागर रो शाखा गुड़िक केबे दूषित होइ नथाय। दुनिया को परिवर्तन करिबाकु चाहतले निजकु प्रथमे परिवर्तन करिबा आवश्यक। शक्ति केवल शारीरिक सुस्थतारु आसी नथाय, एहा मानसिक स्तररे गोटिए भल उद्यम माध्यमरे आसीथाय, जहाँ समाजकु परिवर्तन करिबारे सहायक होए आउ मनरे आणे प्रकृत शांति। शांतिर कौनसी मार्ग नाही, शांति ही मुख्य प्राप्तिर रास्ता। प्रकृत खुशि सेतेबेले मिलिथाय जहाँ तुमे करिबाकु चिंता करुछ, भाबुछ एवं ताहा ही करुछ, आउ सेइथिरु मिलुछि सफलता। नम्रतार सह तुमे दुनिया को भी बदलाई दे परिबा।